ଜାଞ୍ଜିପାଣି ଥାନା ସମ୍ମୁଖରେ ହୁତୁ ହୁତୁ ହୋଇ ଜଡ଼ିଗଲା କାର। ଆଜି ଦିନ 11:49 ନମ୍ବର ଜାତୀୟ ରାଜପଥର କାଞ୍ଜିପାଣି ଥାନା ସମ୍ମୁଖରେ OD19E4444 ନମ୍ବର ବିଶିଷ୍ଟ ଏକ ଡଷ୍ଟର କାର ତେଲକୁଇଆଡ଼ୁ ଆସି ଥାନା ନିକଟରେ ରଖି କାର ଚାଳକ ବଜାରରୁ କେନ୍ଦୁ କିଣୁଥିବା ବେଳେ ଅନ୍ୟ ଜଣେ କାର ଭିତରେ ବସିଥିଲେ। ହଠାତ୍ କାର ବନେଟ୍ରୁ ଧୂଆଁ ବାହାରିବାରୁ ଭିତରେ ଥିବା ଅନ୍ୟ ବ୍ୟକ୍ତି ଜଣକ ବାହାରି ଆସିଥିଲେ। କାର୍ଟି ହଠାତ୍ ହୁତୁ ହୁତୁ ହୋଇ ଜଳିଗଲା। ସ୍ଥାନୀୟ ଲୋକେ ଏବଂ ତେଲକୁଇରୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କାର୍ଟି ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜିଆ। ଅଛି ନା ଆଉ ନିଆଁ ଜଳିନା ବ୍ୟାଟେରୀ ବନେଟ୍ଟା ଖୋଲ।